ପ୍ରଥମ ଚାପ୍ଟରର ଆମର ପ୍ରଥମ ପ୍ରଶ୍ନାବଳୀ କ'ଣ ଅଛି ଦେଖିବା ଆମେ। ଦେଖ, ଏଠି ମୋର ଅଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା ପ୍ରଥମ ନମ୍ବରଟା ଅଛି। ଏଇ ପ୍ରଥମ ନମ୍ବରର ଉତ୍ତର ଗୁଡ଼ିକ ଆମର ବ୍ରାକେଟ୍ରେ ଅଛି, ବନ୍ଧନୀ ମଧ୍ୟରେ ଅଛି। ତାହେଲେ ସେଇ ବନ୍ଧନୀ ମଧ୍ୟରୁ ଉତ୍ତର ଗୁଡ଼ିକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଏଠି ମୋର କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ କରିବାକୁ ହେଲେ ମୋର 1 ନମ୍ବର କ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଫସଲ। ତେଣୁକରି ବ୍ରାକେଟ୍ ଭିତରେ ଅଛି ଫସଲ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକାକୁ ପ୍ରଥମେ ପ୍ରସ୍ତୁତି କରାଯାଏ। ତାହେଲେ ମୃତ୍ତିକା ଡ୍ୟାସ୍ ଡ୍ୟାସ୍ ଜାଗାରେ ଆମେ ପ୍ରସ୍ତୁତି ଲେଖିବା। ଗ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ତାହେଲେ ଏଠି ପାଣି ଉପରେ ଭାସିବାକୁ ଲାଗେ। ଡ୍ୟାସ୍ ପୂରଣରେ ଆମେ ଭାସିବା ଲେଖିବା। ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ ହୁଏ। ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ଡ୍ୟାସ୍ ଲେଖିବ। ଜଳ ସହ ମୃତ୍ତିକାସ୍ଥ ଡ୍ୟାସ୍ ଡ୍ୟାସ୍ରେ ଏଠି ଲେଖିବ ପୋଷକ ଆବଶ୍ୟକ। ତାହେଲେ 1 ନମ୍ବର ଆମର ହେଇଗଲା। ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ଅଛି ଦେଖ। 2 ନମ୍ବରରେ ଆମର ଅଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ, ସ୍ତମ୍ଭ ମିଳନ କରିବା। ତାହେଲେ ଯେତେବେଳେ ସ୍ତମ୍ଭ ମିଳନ କରୁଛେ, ଖରିଫ ଫସଲ, ଖରିଫ ଫସଲ ଅଛି ଆମର, ତାର ଉତ୍ତର କ'ଣ ହେବ? ସେ ଭିତରେ ଦେଖ, ଖରିଫ ଫସଲରେ ଧାନ ଓ ମକା ହେବ। ଖରେ ଅଛି ରବି ଫସଲ। ରବି ଫସଲରେ କ'ଣ କ'ଣ ହେବ? ତିନିଟା ଦେଇଛି, ଗହମ, ବୁଟ ଓ ମଟର। ଗର ଦେଖ, ରାସାୟନିକ ସାର। ରାସାୟନିକ ସାରରେ କ'ଣ କ'ଣ ହେବ? ରାସାୟନିକ ସାରରେ ହେବ ଆମର ୟୁରିଆ ଏବଂ ଫସଫେଟ୍। ଘର ଦେଇଛି ଜୈବିକ ସାର, ଯେଉଁମାନେ ଜୀବମାନଙ୍କ ଦେହ ଅବଶେଷରୁ ମିଳିଥାଏ। ଜୈବିକ ସାରରେ ଆମର ଆସିବ ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ଦେଖ, ତାପରେ ଆମର 3 ନମ୍ବରକୁ ଆମେ ଯିବା। 3 ନମ୍ବରରେ ଆମର ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। କ'ଣ କ'ଣ ଅଛି? ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ହେଲା କେଉଁଟା? ପ୍ରତ୍ୟେକ କରେ ଦେଇଛି ଖରିଫ ଫସଲ, ଖରେ ଦେଇଛି ରବି ଫସଲ। ଖରିଫ ଫସଲ ଆମର ଉଦାହରଣ କ ସ୍ତମ୍ଭ ଖ ସ୍ତମ୍ଭରେ ଆମେ ଆଲୋଚନା କରିଦେଇଛେ। ଦେଖ, କ ସ୍ତମ୍ଭ ଖ ସ୍ତମ୍ଭର ଲାଷ୍ଟରେ ଅଛି ଧାନ ଓ ମକା। ଖରିଫ ଫସଲ ସେ ଦୁଇଟାଙ୍କ ଏକ୍ଜାମ୍ପଲ୍ ହେଇଯିବ। ତାହେଲେ ଆମର କୋଶ୍ଚିନ୍ ଆମେ ଦୁଇଟାଙ୍କ ଉଦାହରଣ ପାଇଗଲେ। ଖରେ ଦେଖ ରବି ଫସଲ, ସେଇଟା ମଧ୍ୟ ଖ ସ୍ତମ୍ଭରେ ଅଛି। କ ସ୍ତମ୍ଭ ରବି ଫସଲ, ଆମେ ରବି ଫସଲ ଅନୁସାରେ କ'ଣ କ'ଣ ଲେଖିଲେ? ଗହମ, ବୁଟ ଓ ମଟର, ଏଗୁଡ଼ିକ ହେଉଛି ତା'ର ଉଦାହରଣ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଅଛି? ସବୁଜ ସାର କାହାକୁ କହନ୍ତି? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେବା ମ୍ୟାକ୍ସିମମ୍ ହେଲା। ତାହେଲେ ସବୁଜ ସାର କାହାକୁ କହନ୍ତି? ସବୁଜ ସାର ଆମେ ଯେତେବେଳେ ବହିରେ ଦେଖିଥିଲେ, ସବୁଜ ସାର କାହାକୁ କହନ୍ତି? ସବୁଜ ସାର ଆମେ ଚାଷ କରିବା ପୂର୍ବରୁ, ଫସଲ କରିବା ପୂର୍ବରୁ ଆମେ କିଛି ଗଛକୁ ଜମିରେ ବଢ଼େଇବା, ନୁହଁ କି? ସେଇ ଗଛ ଗୁଡ଼ିକୁ ପୁଣି ଆଉ ଥରେ ଚାଷ କରିକି ପାଣି ମଡ଼େଇକି ପଚେଇ ଦେବା। ପଚେଇ ଦେଲେ ସେଗୁଡ଼ା ପଚି ସଢ଼ି ଜମିକୁ ସାର ଆକାରରେ ଦେବ। ତାକୁ ଆମେ କହିବା ସବୁଜ ସାର। ତାହେଲେ ଏ ସବୁଜ ସାର କେଉଁଠି ଅଛି ଦେଖ। ତାହେଲେ ଦେଖ, ଉତ୍ତର କ'ଣ ହେବ? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ, ସବୁଜ ସାର କାହାକୁ କହନ୍ତି? ତାହେଲେ ଧଣିଚା ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ ସବୁଜ ସାର କୁହାଯାଏ। ଧଣିଚାଟା ହେଉଛି ଜୀବନ୍ତ ଗଛ, ଛଣପଟ ହେଉଛି ମଧ୍ୟ ଗୋଟେ ଜୀବନ୍ତ ଗଛ। ସେ ଗଛ ଗୁଡ଼ାକ ଫସଲ ପୂର୍ବରୁ କ'ଣ ହେଇଥିବ? ଜମିରେ ଚାଷ କରାହେଇଥିବ। ତାହେଲେ ଠିକ୍ ଫସଲ କରିବା ପୂର୍ବରୁ ଏଇ ଧଣିଚା ଓ ଛଣପଟକୁ ଚାଷ କରିଦେଇକି, ପାଣିରେ ଭିଜେଇ ଦେଇକି ତାକୁ ନଷ୍ଟ କରିଦିଆଯାଏ। ତାହେଲେ ଏଇ ଗଛ ଗୁଡ଼ାକ ମାଟିରେ ମିଶିକି ସବୁଜ ସାର କରନ୍ତି। ହେଲା, ତାହେଲେ କ'ଣ ହେବ? ସବୁଜ ସାର କାହାକୁ କହନ୍ତି? ସବୁଜ ସାର ହେଉଛି ଧଣିଚା ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ ସବୁଜ ସାର କୁହାଯାଏ। ଦେଖ, ଖରେ ଆମର କ'ଣ ଦେଇଛି? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ହେଉଛି ଯେଉଁଟା ଆମର ଫସଲକୁ କାଟେ, 3-4 ସେଣ୍ଟିମିଟର ପୂର୍ବରୁ ଗଛକୁ କାଟି ଦେଇକି ତାକୁ ପୁରା ସଫା କରିକି, ଅମଳ କରିକି, ପୁରା ବସ୍ତା କରିକି ଛାଡ଼ିବ, ତାକୁ କହନ୍ତି କମ୍ବାଇନ୍ ମେସିନ୍। ହେଲା, ବହିରେ ଦେଖିବ କମ୍ବାଇନ୍ ମେସିନ୍ କାହାକୁ କହନ୍ତି। ଦେଖ, ଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ ହୋଇଥାଏ। ତାପରେ ଆମେ ଯିବା ଗକୁ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ ଏଇଥିପାଇଁ, ଅମଳ ପରେ ଅମଳ ସହିତ ମଞ୍ଜି ସହିତ କିଛି ଅଗାଡ଼ି, ଧୂସ ଏଗୁଡ଼ାକ ମିଶିକି ଥାଏ, ତାହେଲେ ସେଥିପାଇଁ ପବନରେ ଉଡ଼ାଯାଏ। ତାହେଲେ ଉତ୍ତର କ'ଣ ହେବ? ଗ। ଦେଖ ଏଠି, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ସେଗୁଡ଼ିକୁ ଉଡ଼ାଯାଏ। ଏହାକୁ ୱିନୋଇଙ୍ଗ ମଧ୍ୟ କହନ୍ତି। ହେଲା ପିଲେ? ତାପରେ ଦେଖ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଘ ଦେଖ, ଉତ୍ତମ ମଞ୍ଜି ବାଛିବ କିପରି? ଦେଖ, ଯେଉଁଗୁଡ଼ାକ ପାଣିରେ ପକାଇଦେବ, ଯେଉଁଗୁଡ଼ାକ ଭାସିବ ସେଗୁଡ଼ାକ ନଷ୍ଟ ମଞ୍ଜି, ଯେଉଁଗୁଡ଼ାକ ବୁଡ଼ିଯିବ ସେଇଟା ଉତ୍ତମ ମଞ୍ଜି। ତାହେଲେ ଆମେ ଏବେ ଦେଖିବା ଉତ୍ତର କ'ଣ। ଉତ୍ତମ ମଞ୍ଜି ବାଛିବା କିପରି? ଉତ୍ତମ ମଞ୍ଜି ବାଛିବା ପାଇଁ ମଞ୍ଜି ଗୁଡ଼ିକୁ ପାଣିରେ ପକାଯାଏ। ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିଯାଏ, ସେଗୁଡ଼ିକ ହେଉଛି ଉତ୍ତମ ମଞ୍ଜି। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଉତ୍ତର କ'ଣ ହେବ? ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିବାକୁ ବୁନ୍ଦା ଜଳସେଚନ କୁହାଯାଏ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଏହିପରି ଭାବେ ମୁଁ ତୁମର 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲି। ଆଉ କିଛି ବି କରିଦେବା। ଦେଖ ଏଠି 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖ। ସଂକ୍ଷେପରେ କେମିତି ନିଜ ଭାଷାରେ ଲେଖିବା? କ'ଣ କ'ଣ? ସଂକ୍ଷିପ୍ତ ଉତ୍ତର, ଯାହାକୁ ଆମେ ପୂର୍ବରୁ ପଢ଼ିଛେ। ସଂକ୍ଷିପ୍ତ ଉତ୍ତର ଲେଖ। ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତୃଣକ ଦମନ, ୱିନୋଇଂ। ଦେଖ, ଏଗୁଡ଼ାକ କ'ଣ କ'ଣ ଅଛି। ମୃତ୍ତିକା ପ୍ରସ୍ତୁତିରେ ଆମର ଅଛି ଯେ ମୃତ୍ତିକା ପ୍ରସ୍ତୁତି ସଂକ୍ଷେପରେ ଉତ୍ତର କ'ଣ ହେବ? ମୃତ୍ତିକା ପ୍ରସ୍ତୁତିର ପ୍ରାଥମିକ ସୋପାନ ହେଉଛି ମାଟିକୁ ତଳ ଉପକରି ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା, ନୁହେଁ କି? ଏହି କାର୍ଯ୍ୟକୁ ହଳ କରିବା କୁହାଯାଏ ଏବଂ ଏହା ଲଙ୍ଗଳ ଦ୍ୱାରା କରାଯାଏ। ତାହେଲେ ସେଇଟା କଳ ଲଙ୍ଗଳ ହେଉ କି କାଠ ଲଙ୍ଗଳ ହେଉ, ଲଙ୍ଗଳ ଦ୍ୱାରା କରାଯାଏ। ମୃତ୍ତିକା ପ୍ରସ୍ତୁତିର ନିମ୍ନ କେତେକ ଉପକାରିତା ଆମେ ଦେଖିବା। କ'ଣ କ'ଣ ସେ ଉପକାରିତା ଗୁଡ଼ିକ? ମୃତ୍ତିକା ହାଲୁକା ହେବା ଦ୍ୱାରା ଗଛର ଚେର ମୃତ୍ତିକାର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରେ। ତାପରେ କ'ଣ ହେବ? ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟେ। ଏମାନେ ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ବୃଦ୍ଧି କରନ୍ତି। ତାପରେ ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଥାଏ। ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଯାହାକି ଉଦ୍ଭିଦ ଦ୍ୱାରା ସହଜରେ ଗୃହୀତ ହୋଇଥାଏ। ହାଲୁକା ମାଟିର ଆର୍ଦ୍ରତା ଅଧିକ ଦିନ ପାଇଁ ରହେ, ଯାହାଦ୍ୱାରା ଫସଲର ଅଭିବୃଦ୍ଧି ଘଟେ। ଏଇଥିପାଇଁ ଆମେ ପ୍ରଥମେ କ'ଣ କରିବା? ମୃତ୍ତିକାକୁ ପ୍ରସ୍ତୁତ କରିବା। ଏସବୁ ଜିନିଷ ଆମର ଫସଲ ପାଇଁ ଆବଶ୍ୟକ। ତାପରେ ଦେଖ ମଞ୍ଜି ବୁଣା, ଖରେ ଅଛି ଆମର ମଞ୍ଜି ବୁଣା। ମଞ୍ଜି ବୁଣା ଆମେ କେମିତି କ'ଣ କରିବା? ମଞ୍ଜି ବୁଣା ଆମେ ଏମିତି କରିବା ଯେ ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦିଆଯାଏ। ସେଗୁଡ଼ିକ ହେଲା, ମଞ୍ଜି ଗୁଡ଼ିକର ଉନ୍ନତ ମାନର, ସୁସ୍ଥ ଓ ସଂକ୍ରମଣ ମୁକ୍ତ ହେବା ଆବଶ୍ୟକ। ମଞ୍ଜି ଗୁଡ଼ାକ ରୋଗା ହେବେନି, ହେଲା? ଉନ୍ନତ ମାନର ହେଇଥିବେ। ମଞ୍ଜି ଗୁଡ଼ିକ ଅଧିକ ଅମଳକ୍ଷମ ହେବା ଆବଶ୍ୟକ। ରୋଗମୁକ୍ତ କରିବା ପାଇଁ ସେଗୁଡ଼ିକରେ ପୂର୍ବରୁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ମଞ୍ଜି ଗୁଡ଼ିକ ମୃତ୍ତିକାର ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ମଞ୍ଜି ଗୁଡ଼ିକ ଅଧିକ ଗହଳିଆ ନ ହେବା ପାଇଁ ମଞ୍ଜି ଗୁଡ଼ିକୁ ଠିକ୍ ବ୍ୟବଧାନରେ ବୁଣାଯିବା ଆବଶ୍ୟକ। ମଞ୍ଜି ଗୁଡ଼ିକ ଗଜା ହେବା ପାଇଁ ମୃତ୍ତିକାରେ ଯଥେଷ୍ଟ ଜଳ ରହିବା ଆବଶ୍ୟକ। ଏହିସବୁ କାରଣ ଯୋଗୁଁ ମଞ୍ଜି ବୁଣା କରାଯାଏ। ତାହେଲେ ଆଉ କ'ଣ ଜାଣିଛେ? ଦେଖ, ତୃଣକ ଦମନ ମୁଁ ଏଇଟା କହିସାରିଛି ତୁମକୁ ଆଗରୁ, ତଥାପି ତୁମର ପ୍ରଶ୍ନ ଅନୁସାରେ ମୁଁ ତୁମକୁ ସବୁ କହିଦେବି। ତାହେଲେ ତୃଣକ ଦମନରେ କ'ଣ କ'ଣ ହେବ? ଫସଲରେ ଥିବା ଅନାବନା ଉଦ୍ଭିଦ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି। ସେଗୁଡ଼ିକ ଶୁଖି ମାଟିରେ ମିଶିଯାଆନ୍ତି। ତାହେଲେ ଏହି ତୃଣକ ଦମନ କେତେବେଳେ କରିବା ଦରକାର? ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ଏଗୁଡ଼ିକୁ କେମିତି ଦମନ କରିବା? ଦମନ କରିବାର ଉପାୟ, ହାତରେ ଉପାଡ଼ିବା ଯେତିକି ପାରିବା ହେଲା, ତାହେଲେ ଖୁରୁପି କିମ୍ବା ବିଭିନ୍ନ ଯନ୍ତ୍ର ଅଛି, ତାହା ଦ୍ୱାରା ଆମେ ତୃଣକକୁ ଉପାଡ଼ିକି ନଷ୍ଟ କରିଦେବା। ତାପରେ ଆମର ଗୋଟେ ପ୍ରକାର ରାସାୟନିକ ପଦାର୍ଥ ଅଛି, ତା ନାଁ ହେଉଛି 2,4-D। ଯଦି ଆମେ ପ୍ରୟୋଗ କରିବା ଜମିରେ, ଏହି ତୃଣକ ଗୁଡ଼ିକ ଦମନ ହେଇଯିବେ। ଏହାକୁ ତୃଣକ ମାରି କହନ୍ତି। ଉଦାହରଣ ହେଲା 2,4-D। ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯିବ। ନହେଲେ କ'ଣ ହେବ? ଆରେ, ଯେଉଁ ଗଛ ଗୁଡ଼ାକ ଆମେ ଉପାଡ଼ିବା କଥା, ସେ ଗଛରୁ ପୁଣି ଆଉଥରେ ମଞ୍ଜି ଗୁଡ଼ାକ ପଡ଼ିକି ପୁଣି ଆଉଥରେ ସେ ଜମିଟା ସେଇ ପ୍ରକାର ତୃଣକ ଦ୍ୱାରା ଭରପୁର ହେଇଯିବ। ତାହେଲେ ଫୁଲ ଓ ମଞ୍ଜି ଧରିବା, ତୃଣକ ଗୁଡ଼ିକର ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ସେଗୁଡ଼ିକୁ ଦମନ କରିବା ଦରକାର। ଏପରି ଭାବରେ ଆମର ହେଇଗଲା। ଆମେ କେତେ କେତେ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ବି ଆଲୋଚନା କରିଦେଲେ। ସେଗୁଡ଼ିକ ତୁମେ ଘରେ ବସିକି ଲେଖିଦେବ। ଆଉ ଯେମିତି ଆମେ କ୍ଲାସ୍ରେ ଡିସ୍କସନ୍ କରୁଥିଲେ, ଏଗୁଡ଼ାକ ସବୁ ପଜ୍ କରି କରି, ମାନେ ରଖି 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 ଲେଖିବାକୁ ଚେଷ୍ଟା କରିବ। ରହୁଛି ପିଲେ, କାଲି ପୁଣି ଆଉଥରେ ନେକ୍ସଟ କ୍ଲାସ୍ ଆଉ କିଛି କିଛି ଡିସ୍କସନ୍ କରିଦେବା। ଏଇ ଚାପ୍ଟରଟା ଭଲ କି ହେଇଯାଉ। ତୁମେ ଘରେ ବସିଛ, ଏଗୁଡ଼ାକ ସବୁ ଅଭ୍ୟାସ କରିଦେବ। ରହୁଛି।